ନମସ୍କାର। ଭଦ୍ରକ ଜିଲ୍ଲା 7ଟା ବ୍ଲକକୁ ନେଇ ଗଠନ ହୋଇଥିବା ଜିଲ୍ଲା 1993 ମସିହା ଠାରୁ ଗଠନ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବର୍ଷର ଗୋଟେ ସ୍ଥିର ସରକାର ରାଜ୍ୟରେ ଥାଇ ମଧ୍ୟ ଭଦ୍ରକ ଜିଲ୍ଲାକୁ ସବୁବେଳେ ଅବହେଳା କରାଯାଇଛି। ଆଜି ମା ଭଦ୍ରକାଳୀଙ୍କର ଏ ଜିଲ୍ଲା ପବିତ୍ର ମାଟିରେ କାଁ ଭାଁ ହାତ ଗଣତି କେତୋଟି ବିଷୟକୁ ଛାଡ଼ିଦେଲେ ଆଉ ଏ ଜିଲ୍ଲା କିଛି ପାଇନି, ସବୁ କ୍ଷେତ୍ରରେ ନିରାଶା ହିଁ ପାଇଛି। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେମାନେ ଦାବି କରି ଆସୁଥିଲୁ, କିନ୍ତୁ ରାଜ୍ୟ ସରକାର ସହଯୋଗ କଲେନି କି ସେ ପ୍ରତି ଧ୍ୟାନ ମଧ୍ୟ ଦେଲେନି, ଗୁରୁତ୍ୱ ମଧ୍ୟ ଦେଲେନି। ଆଜି ଯେତେବେଳେ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ଘୋଷଣା କରୁଛନ୍ତି ନର୍ସିଂ କଲେଜ ପାଇଁ 10ଟି ଜିଲ୍ଲାରେ, କିନ୍ତୁ ଚାହିଁଥିଲେ ଭଦ୍ରକ ଜିଲ୍ଲାକୁ ସ୍ଥାନ ଦେଇପାରିଥାନ୍ତେ। କିନ୍ତୁ ଏଠି ନା ମେଡିକାଲ କଲେଜ ଅଛି, ନା ଏ ନର୍ସିଂ କଲେଜ ପାଇଁ କି ଭଦ୍ରକ ଜିଲ୍ଲାକୁ ବଛା ହେଇପାରିଲା। ଇଏ ମନୋଭାବ ରାଜ୍ୟ ସରକାରଙ୍କର କଣ ପାଇଁ, ଆମେ ବୁଝିପାରୁନୁ। ଇଏ ବୈମାତୃକ ମନୋଭାବ କି ଭଦ୍ରକ ଜିଲ୍ଲା ରାଜ୍ୟ ସରକାରଙ୍କର ସାବତ ପିଲା, ସେ କଥା ବି ଆମେ ଜାଣିପାରୁନୁ। ଆଜି ସାରା ଭଦ୍ରକବାସୀ ପ୍ରଶ୍ନ ପଚାରୁଛନ୍ତି ନବୀନ ବାବୁକୁ, କେବେ ମିଳିବ ଭଦ୍ରକକୁ ବିକାଶର ଧାରା? କେବେ ଭଦ୍ରକରେ ବିକାଶର ଚିହ୍ନ ଆସିବ? ଆମ ପିଲାମାନଙ୍କ ଭବିଷ୍ୟତ ଭଦ୍ରକରେ କଣ ହେବ? ଏଠି ମେଡିକାଲ କଲେଜ ନାହିଁ କି ନର୍ସିଂ କଲେଜ ନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ।